ଗତକାଲି ବିଳମ୍ବିତ ରାତିରେ ନବରଙ୍ଗପୁର ଝରିଗାଁ ନିକଟ ରାସ୍ତାରେ ଗୁରୁତର ରୂପେ ଟାଙ୍ଗିଆ ଚଟରେ ପଡ଼ିଥିବା ଏକ ଅଜଣା ଯୁବକକୁ ମେଡ଼ିକାଲ କର୍ମଚାରୀ ରାସ୍ତାରୁ ଉଠାଇ ଆମ୍ବୁଲାନ୍ସ ଯୋଗେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଭର୍ତ୍ତି କରିଥିଲେ ଏବଂ ଡକ୍ଟର ବ୍ରହ୍ମପୁରକୁ ନେଇଯିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଯୁବକର ପରିଚୟ ମିଳିନଥିବା ବେଳେ ନା କୌଣସି ଘରଲୋକ କିମ୍ବା ପୋଲିସ କେହି ମଧ୍ୟ ପହଞ୍ଚି ନାହାନ୍ତି। ଯୁବକର ମୁଣ୍ଡରେ ଟାଙ୍ଗିଆ ଲାଗିକି ରହିଥିବା ଦେଖାଯାଇଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।